ଅବହେଳିତ ନଟିଆ ଗାଁର ଜାମୁନ ସାହି ଘଞ୍ଚ ଜଙ୍ଗଲ ଘେରା ପାହାଡ଼ି ରାସ୍ତା ଆଉ ରାସ୍ତା ରାସ୍ତାରେ ନଦୀନାଳ ମାତ୍ର ପ୍ରଶାସନର ନାହିଁ ପରବା। ଦୀର୍ଘ 3 କିଲୋମିଟର ପାହାଡ଼ ଚଢ଼ି ଅତିକ୍ରମ କରିବା ପରେ ଆମେ ପହଞ୍ଚିଥିଲୁ କେନ୍ଦୁଝର ଘସିପୁରା ବ୍ଲକ ସାମୁକାନେଣ୍ଟି ପଞ୍ଚାୟତ ନଟିଆ ଗାଁର ଜାମୁନ ସାହିରେ। ଆଉ ଏଠି ଦେଖିଲୁ ଲୋକଙ୍କ ଦୁର୍ଦ୍ଦଶା। ମୌଳିକ ସୁବିଧା କ'ଣ ଜାଣିନାହାନ୍ତି ଲୋକେ। ଏଠି ରାସ୍ତା ନଥିବାରୁ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଏହି ଗାଁରେ ଶତାଧିକ ପରିବାର ବାସ କରୁଛନ୍ତି ସତ, ହେଲେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ପିଉଥିବା ପାଣିକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଏଠାକାର ଜଳ ସମସ୍ୟା କଥା। ଏହି ଲୋକଙ୍କ ଶୋଷ ମେଣ୍ଟାଉଛି ଛୁଆ ପାଣି। ଆଉ ସବୁଠୁ ବଡ଼ କଥା ହେଲା, ଗାଁରେ 2 ନଳକୂପ ଥିବାବେଳେ ଅଧିକାଂଶ ସମୟରେ ଏହା ଅଚଳ ରହୁଥିବାରୁ ଅସନ୍ତୋଷ ଦେଖାଦେଇଛି। ରାସ୍ତା ପୁରା ଖରାପ ଅଛି, ଖଟିଆରେ ଆମେ ଶେଷରେ ଆମ୍ବୁଲାନ୍ସ ଯେତେବେଳେ ରୋଗୀକୁ ହଠାତ୍ ଅସୁସ୍ଥ ହୁଏ ସେ ଆମ୍ବୁଲାନ୍ସକୁ ଆମେ ଫୋନ୍ କଲେ ଆସେ, ଠିକ୍ ସମୟରେ ଆସେ, କିନ୍ତୁ ଆମର ନେଲାବେଳକୁ ବାଧା ସୃଷ୍ଟି ହୁଏ। ନାଳରେ ଆମେ ବୁଝନ୍ତି ପିଇବା ପାଣି କଷ୍ଟ, ଆଉ ଆଉ ଖାଇବା ପାଣି କଷ୍ଟ। ଆମେ 3-4 କିଲୋମିଟର ହବ ନାଳ ପାଣି ପିଉଛୁ, ରୋଗ ହେଉନି, ରୋଗ ହେଉଛି, କ'ଣ କରିବୁ ଆଜ୍ଞା ସାର୍? ଆଉ ଆମେ ତ ସେମିତି ରୋଗ ହେଉଛି, ଆଉ ମେଡ଼ିକାଲ ଯାଇକିନି ଆମ ପଇସା ପତ୍ର କରୁଛନ୍ତି। କେବଳ ଏତିକିରେ ସରିନି ଏମାନଙ୍କ ଦୁଃଖ। ଗାଁକୁ ଏଯାଏ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ନଟିଆ ଗାଁ ଜାମୁନ ସାହିର ଲୋକେ ସରକାରଙ୍କର ସମସ୍ତ ଜନହିତକାରୀ ଯୋଜନାରୁ ଏବେ ବି ବଞ୍ଚିତ ହୋଇ ରହିଛନ୍ତି। ଆଉ ବିଡ଼ମ୍ବନାର ବିଷୟ ଯେ ଦିନ ପରେ ଦିନ ଆଉ ବର୍ଷ ପରେ ବର୍ଷ ବିତୁଥିଲେ ବି ଲୋକଙ୍କ ସମସ୍ୟା ଉପରେ ପ୍ରଶାସନର ନଜର ପଡ଼ିନି। ପାହାଡ଼ ଉପରେ ଅଛୁ ଆଜ୍ଞା, ସେଇ ଯେଉଁ କରେଣ୍ଟ ଆରମ୍ଭ କରେ ପାଣି ସମସ୍ୟା ସବୁ ଆଜ୍ଞା ଅସୁବିଧା ଆମର ଅଛି ଆଜ୍ଞା। 3 ଗାଁରେ ଆଜ୍ଞା ଗୋଟେ ଟ୍ୟୁବ୍ୱେଲ୍ ଦେଇଛନ୍ତି, ଗୋଟେ ଅଙ୍ଗନବାଡ଼ି ଟ୍ୟୁବ୍ୱେଲ୍ଟା ଦେଇଛନ୍ତି, ସେଇଟା ଅଙ୍ଗନବାଡ଼ି ବି ହେଇନି ସେଇଟା। ତା'ପରେ ସ୍କୁଲ ଟ୍ୟୁବ୍ୱେଲ୍ଟା ତା'ର ପାଣି ବି ବାହାରୁନି ଆଜ୍ଞା, ଠିକ୍ ବି ପାରୁନି, ସେଇଟା ନାଲିଆ ନାଲିଆ ବାହାରୁଛି। ବୋଟ୍ ବୋଲ୍ ନେତା ଆସନ୍ତି? ହଁ, ସେଇମାନେ ଆସନ୍ତି ଯେ ଆମକୁ ବଣ୍ଡେଇ ଦେଇକି ସେମାନେ ଯାଆନ୍ତି। ବିକାଶର ବୌଦ୍ଧରେ ଘସିପୁରା ବ୍ଲକ ସାମୁନାଣି ପଞ୍ଚାୟତର ଜାମୁନ ସାହି, ଏଠି 500 ଉର୍ଦ୍ଧ ଲୋକ ବସବାସ କରନ୍ତି, କିନ୍ତୁ କୌଣସି ମୌଳିକ ସୁବିଧା ପାଇପାରୁନାହାନ୍ତି। ତେବେ କେବେ ଏମାନଙ୍କ ବିକାଶ ପହଞ୍ଚିବ ତାହା ଦେଖିବାକୁ ବାକି ରହିଲା। ଘସିପୁର ରମିନା ସପତି ଅର୍ଗସ୍ ନ୍ୟୁଜ୍।